ମୁଁ ଯାତ୍ରା ଦେଖିକି ଯାତ୍ରାର ଜଣେ ନାୟିକାକୁ ମୁଁ ଭଲ ପାଇଅଛି। ଭାଇ ଆପଣ ନାଁଟା କୁହନ୍ତୁ। ମୋ ନାଁ ହେଲା ସୁଶାନ୍ତ କୁମାର ସାହୁ। ଆପଣ ତ ମାନେ ସମାଜରେ ବହୁତ ଜାଗା ଅଛି, ବହୁତ ସମସ୍ୟା ମାନେ ଲୋକ ଜାଣନ୍ତି, କାହିଁକି ଯାତ୍ରା ପାର୍ଟିକୁ ଆପଣ ଆପଣେଇଲେ? ଆକ୍ଚୁଆଲି ମୁଁ ପ୍ରଥମରୁ ପଢ଼ା ସରିବା ପରେ ବିଜନେସ୍ ଇନକ୍ଲୁଡ଼୍ ଥିଲି, ଫ୍ୟାମିଲି ବିଜନେସ୍, ତିନି ଭାଇଙ୍କର ବିଜନେସ୍ ଥିଲା, ଏବେ ବି ଚାଲିଛି। କିନ୍ତୁ ଯାତ୍ରାକୁ ମୁଁ ଆପଣେଇବାର କାରଣଟା ମୋର ହେଲା, ମୁଁ ଯାତ୍ରା ଦେଖିକି ଯାତ୍ରାର ଜଣେ ନାୟିକାକୁ ମୁଁ ଭଲ ପାଇଅଛି, ମାନେ ଫ୍ରେଣ୍ଡସିପ୍ କଲି, ଫ୍ରେଣ୍ଡସିପ୍ରୁ ଲଭ୍ ହେଇଗଲା, ଲଭ୍ରୁ ମ୍ୟାରେଜ୍। ତା'ପରେ ଯେହେତୁ ଜଣେ କଳାକାର, ସେ କଳା ଲାଇନ୍କୁ ଛାଡ଼ିପାରିବେନି, ସେଥିପାଇଁ ମୁଁ ଯାତ୍ରା ଲାଇନ୍କୁ ଆପଣେଇବାକୁ ପଡ଼ିଲା। ଯାତ୍ରା ଦେଖୁ ଦେଖୁ ଆପଣ ଯାତ୍ରା କଳାକାରକୁ ବାହାରି ପଡ଼ିଲେ? ଆଜ୍ଞା। ତ ବହୁତ କଳାକାର ଅଛନ୍ତି, କାହିଁକି ତାଙ୍କୁ ଆପଣେଇଲେ? କ'ଣ ତାଙ୍କର କ'ଣ ଚରିତ୍ର ଦେଖିଲେ, ନା କ'ଣ ଆକ୍ଟିଂ ଦେଖିଲେ, ନା କ'ଣ ଜିନିଷ ଦେଖି ଆପଣ ବାହାରିଲେ? ମୁଁ ତ ଯାତ୍ରା ଦେଖେ, ମୋତେ ଯାତ୍ରା ବହୁତ ଭଲ ଲାଗେ। ଯାତ୍ରା ଦେଖିବା ଭିତରେ ମୁଁ ବହୁତ କଳାକାରଙ୍କୁ ବି ପସନ୍ଦ କରେ, କଳାକାରମାନଙ୍କର ଅଭିନୟକୁ ପସନ୍ଦ କରେ। ତା ଭିତରୁ କିନ୍ତୁ ମୋତେ ୟାଙ୍କ ଅଭିନୟ ବହୁତ ଭଲ ଲାଗୁଥିଲା। ବହୁତ ଯେତେବେଳେ ମୁଁ ୟାଙ୍କ ସହିତ ଦେଖା ବହୁତ କମ୍ ଏଜ୍ ଥିଲା ତାଙ୍କର, ଅଭିନୟ ସେତେବେଳେ ବି ବହୁତ ଭଲ ଲାଗିଥିଲା। ସେଥିରୁ କେଉଁଠି ଭଲ ପାଇବା କେଉଁଠି ହେଲା, କେଉଁ ଯାତ୍ରା ମଞ୍ଚରୁ ଭଲ ପାଇବା ହେଲା? ଆମ ନିଜ ହୋମ୍ ଟାଉନ୍ରେ, ଅନୁଗୁଳ ଟାଉନ୍, ଦୁର୍ଗା ପଡ଼ିଆରେ ପାଟି ପଡ଼ିଥାଏ, ଗୌରୀ ପାଟିରେ ଫାଷ୍ଟ ଦେଖା, କିନ୍ତୁ ସାକ୍ଷାତ ନାହିଁ। ସ୍ୱର୍ଣ୍ଣମଲ ନା ଗୌରୀ ଗୌରୀ ଗଣ୍ଡାଟରେ ଦେଖା, ଦୁଇ ଜଣଙ୍କର ସାକ୍ଷାତ ନାହିଁ। ତା'ପରେ 4 ବର୍ଷ ପରେ ଶିବାନୀ ଗଣ୍ଡାଟରେ ଯାଇଥିଲେ, ସେଠି ସୁନାଝିଅ ଶିବାନୀ, ରଙ୍ଗବତୀ ଋଷି ନାଟକ, ସବୁ ନାଟକ ମୁଁ ଦେଖିଲି। ତା'ପରେ ଆହୁରି ସେତେବେଳେ ସେ 4 ବର୍ଷ ପରେ ଆହୁରି ପରିପକ୍ଵ ହୋଇଯାଇଥିଲେ ଅଭିନୟରେ, ତା'ପରେ ଆହୁରି ବହୁତ ଭଲ ଲାଗିଲା। ଗୌରୀ ଥିଲା ବେଳେ ସେ ପାର୍ଶ୍ୱ ନାୟିକା ଥିଲେ, ଏବେ ଶିବାନୀକୁ ଆସିଲେ ମୁଖ୍ୟ ନାୟିକା ଭାବରେ କାମ କରୁଥିଲେ, ସୁନା ଝିଅ ଶିବାନୀ, ଶିବାନୀ ଭୂମିକା, ରଙ୍ଗବତୀ ଋଷି ନାଟକ, ମୋତେ ବହୁତ ଭଲ ଲାଗିଥିଲା। ସେଥିପା�ଁ ମୁଁ ଆହୁରି ମାନେ ଫ୍ରେଣ୍ଡସିପ୍ଟା ବଢ଼ିବା ପାଇଁ ଚାହିଁବାକୁ ଚାହିଁକି ମାନେ ମିଟ୍ କରିବା ପାଇଁ ଚାହିଁଲି, ଆଉ ମିଟ୍ ବି ମଧ୍ୟ ପର୍ପୋଜ୍ ଦେଲେ ତାକୁ ପ୍ରପୋଜ୍, ମାନେ ଫ୍ରେଣ୍ଡସିପ୍ ପାଇଁ ପ୍ରପୋଜ୍ କରିଥିଲି। ତ ଫ୍ରେଣ୍ଡସିପ୍ ହଉ ପ୍ରେମ, ମାନେ ଫ୍ରେଣ୍ଡସିପ୍ ହଉ, ଏମିତି ଗପସପ୍ ଚାଲି ଚାଲୁ, ଫ୍ରେଣ୍ଡସିପ୍ ଲଭ୍, ମ୍ୟାରେଜ୍ କଲେ? ମ୍ୟାରେଜ୍ଟା କେଉଁଠି ହେଲା? ମ୍ୟାରେଜ୍ ଆମର ହେଇଥିଲା ଆମର କେନ୍ଦ୍ରାପଡ଼ା ଗୋଟେ ଗରାପୁର ଛକରେ ଗୋଟେ ଲକ୍ଷ୍ମୀ ମନ୍ଦିର ଅଛି, ସେଇଠି ମନ୍ଦିର ହେଲା। ତ ଆଜିକି ପିଲା ଛୁଆ ବର୍ତ୍ତମାନ ତ ହେଲାନି, ବଡ଼ ହେଲାନି ପିଲା ପିଲା ଆଜି ଝିଅ ଗୋଟେ ଝିଅ, ସେ 8 ବର୍ଷ ଝିଅ, ସେ ବାଲେଶ୍ୱର ଟାଉନ୍ରେ ପଢ଼ୁଛି, ସିଦ୍ଧିବିନାୟକ ପବ୍ଲିକ୍ ସ୍କୁଲରେ କ୍ଲାସ୍ 3।